ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରରେ ଦେଖନ୍ତୁ ଆଜିର ମୁଖ୍ୟ ଖବର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରୋଚିତ ଅତ୍ୟାଚାରକୁ ବନ୍ଦ କରି ସେମାନଙ୍କ ମାନ, ଇଜ୍ଜତ, ପ୍ରାଣ ଓ ଧନକୁ ରକ୍ଷା ଯୋଗାଇ ଦେବା ପାଇଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭଞ୍ଜନଗର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଶହ ଶହ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଭାରତ ମାତାଙ୍କ ଜୟ ଧ୍ୱନି ଦେଇ ଏକ ରାଲିରେ ସହର ପରିକ୍ରମା କରିସାରିବା ପରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଘୁମୁସର ଜିଲ୍ଲା ଭଞ୍ଜନଗର ସହରର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ସାମାଜିକ ସମର ସତା ପ୍ରାନ୍ତ ପ୍ରମୁଖ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ବଜରଙ୍ଗ ଦଳର ସହ ପ୍ରମୁଖ ଅମ୍ବିକା ପ୍ରସାଦ ଦାସ, ଜିଲ୍ଲା ସଭାପତି ସୁଧୀର କୁମାର ନାୟକ, ଜିଲ୍ଲା ସଂଯୋଜକ ବଟକୃଷ୍ଣ ପଣ୍ଡା, ବଜରଙ୍ଗ ଦଳର ଜିଲ୍ଲା ପ୍ରମୁଖ ବୁଲୁ ସାହୁ ଓ ରାମକୃଷ୍ଣ ଦାସ, ମହାଦେବ ସେଠୀ, ନୀଲୁ ପ୍ରଧାନ, ଦାଶରଥୀ ବାବା ଏବଂ ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର। ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com କୁ।